ନମସ୍କାର ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ଓଲିଉଡ଼ର ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତାଙ୍କ ବିଷୟରେ। ଆଜି ତାଙ୍କ ପାଇଁ ଏ ଦିନଟି ହେଉଛି ସ୍ପେଶିଆଲ୍, କାହିଁକିନା ଆଜି ଏହି ଚୁଲବୁଲି ଅଭିନେତ୍ରୀଙ୍କର ଜନ୍ମଦିନ। ଆଜି ତାଙ୍କ ଜନ୍ମଦିନ। ଓଲିଉଡ଼ର ସେଲିବ୍ରିଟି ତଥା ଫ୍ୟାନ୍ସ ଶିବାନୀକୁ ସୋସିଆଲ ମିଡ଼ିଆ ଜରିଆରେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ବାବୁସାନ, ଝିଲି, ଏଲିନା, ଭୂମିକା, ଅନ୍ତରା, ସ୍ୱରାଜ, ପ୍ରକୃତି, ଦିବ୍ୟା, ସୂର୍ଯ୍ୟମୟୀ, ତମନ୍ନା, ଜିନା, ଲିପ୍ସା ପ୍ରଭୃତି ଅଭିନେତା ଓ ଅଭିନେତ୍ରୀ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏପର୍ଯ୍ୟନ୍ତ ସେ ମୋଟ ତିନୋଟି ଫିଲ୍ମରେ ଅଭିନୟ କରିଛନ୍ତି ଶିବାନୀ। କିନ୍ତୁ ଏହି ତିନୋଟି ଫିଲ୍ମରେ ସେ ତିନି ଜଣ ସୁପରଷ୍ଟାରଙ୍କ ସହ ଅଭିନୟ କରିଛନ୍ତି, ଯାହାକି ବହୁତ ଦମଦାର ରୋଲ୍ ମଧ୍ୟ କରିଛନ୍ତି। ତେବେ ତିନୋଟି ସୁପରଷ୍ଟାରଙ୍କ ସହ ସେ କାମ କରିଛନ୍ତି। ସେମାନେ ହେଉଛନ୍ତି ବାବୁସାନ, ଅନୁଭବ ଏବଂ ଅରିନ୍ଦମ। ବୟସରେ ଛୋଟ ଥିଲେ ମଧ୍ୟ ବଲିଉଡ଼ରେ କାମ କରିବାର ସ୍ୱପ୍ନ ଦେଖୁଛନ୍ତି ଶିବାନୀ। ତେବେ ଶିବାନୀଙ୍କ କହିବା ଅନୁଯାୟୀ, ଆଜିକାଲି ସେ ବଲିଉଡ଼ ବାଦଶାହ ଶାହରୁଖ ଖାନଙ୍କ ସହ କଥା ହେଉଥିବା ଏବଂ ମଜାମସ୍ତି କରୁଥିବା ସ୍ୱପ୍ନ ବି ଦେଖୁଛନ୍ତି। ତେବେ ଚମତ୍କାରର ବିଷୟ ଜାଣିବାକୁ ଆମେ ପାଉଛୁ ଯେ ଶିବାନୀ ଓଲିଉଡ଼ର ଅମୀର ଖାନ ମଧ୍ୟ ତାଙ୍କୁ କୁହାଯାଉଛି, କାରଣ ତାଙ୍କର ବର୍ଷକୁ ଗୋଟେ ମାତ୍ର ଫିଲ୍ମ ରିଲିଜ୍ ହେଉଛି, ଯେମିତି ଅମୀର ଖାନଙ୍କର ଆସେ। ଶିବାନୀଙ୍କର ଡେବ୍ୟୁ ଫିଲ୍ମ ଥିଲା ସିଷ୍ଟର ଶ୍ରୀଦେବୀ। ଏଥିରେ ସେ ବାବୁସାନଙ୍କ ସହିତ ଅଭିନୟ କରିଥିଲେ। ତାପରେ ଫିଲ୍ମ ଆସିଥିଲା ତାଙ୍କର ପ୍ରେମ କୁମାର। ସେଥିରେ ସେ ଅନୁଭବଙ୍କ ସହ କାମ କରିଥିଲେ। ଏହାପରେ ତାଙ୍କର ନେକ୍ସଟ ଫିଲ୍ମ ଆସିଥିଲା ବାବୁ ଭାଇଜାନ, ଯାହାକି ସେ ଯେଉଁଥିରେ କି ସେ ରୋଲ୍ କରିଥିଲେ, ଅରିନ୍ଦମଙ୍କ ସହ ଲିଡ୍ ରୋଲ୍ରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ କରୋନା ଲକଡାଉନ୍ ପାଇଁ ଶିବାନୀ ଘରେ ରହି ସମୟ କାଟୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ସମାନଙ୍କ ସହିତ କଥାବାର୍ତ୍ତା ହେଇ ନିଜର ଏଣ୍ଟରଟେନମେଣ୍ଟ କରୁଛନ୍ତି ଏବଂ ଫ୍ୟାନ୍ ଫଲୋଇଂଙ୍କ ସହିତ କଥାବାର୍ତ୍ତା ହୋଇ ସମୟ ଅତିବାହିତ କରୁଛନ୍ତି। ଫ୍ରେଣ୍ଡସ୍, ଶିବାନୀଙ୍କ ବିଷୟରେ ଇଣ୍ଟରେଷ୍ଟିଂ କଥା ହେଉଛି, କେହି କେହି ତାଙ୍କୁ ଓଲିଉଡ଼ର ଅମୀର ଖାନ କହୁଛନ୍ତି ତ ଆଉ କେହି କେହି ତାଙ୍କୁ ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହ ତୁଳନା ମଧ୍ୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଶେଷରେ ଏତିକି କହିବୁ ଯେ ଓଲିଉଡ଼ ଚୁଲବୁଲି ନାୟିକାଙ୍କ ଜନ୍ମଦିନରେ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହେଉ, ତାହା ହିଁ ଆମର କାମନା।